ନମସ୍କାର ଦର୍ଶକ ବନ୍ଧୁ, ବାଛନ୍ତୁ ଯେକୌଣସି ଗୋଟିଏ ନମ୍ବର, ଦେଖିବା ଆପଣଙ୍କ ଭାଗ୍ୟରେ କ'ଣ ଅଛି ଯାହା କେହି ବି ଛଡ଼େଇ ନେଇପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ସମସ୍ତେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରିଥିବେ। ତେବେ ଟାରଟ୍ କାର୍ଡ଼ ମୋଡ଼ ଅନୁଯାୟୀ ଆମର ଭବିଷ୍ୟତ ଆମର ନିଜ ଚେତନାରେ ଫିଡ଼୍ ହୁଏ। ଯେପରି ଗୀତା ଅନୁଯାୟୀ ଆମ ସମସ୍ତଙ୍କ ମନରେ ଏକ ସଂକଳ୍ପ ଅଛି ଏବଂ ଆମେ ନିଶ୍ଚିନ୍ତ ଭାବରେ ଏହାକୁ ପୂରଣ କରୁ, ସେହିଭଳି ଟାରଟ୍ କାର୍ଡ଼ କହୁଛି ଯେ ଆମର ଭବିଷ୍ୟତ ଆମ ଭିତରେ ସୁରକ୍ଷିତ। ଆମକୁ କେବଳ ଏହାକୁ ପଢ଼ିବାକୁ ପଡ଼ିବ। ଏହା ଏକ ସେତୁ ଯାହା ମାଧ୍ୟମରେ ତୁମେ ତୁମର ଅବଚେତନା ସହିତ ସଂଯୋଗ କର। ଭାରତୀୟ ଦୃଷ୍ଟିକୋଣରେ ଆଧ୍ୟାତ୍ମିକତା ସହିତ ସଂଯୋଗ କରି ଏହି ଧାରା ଅଧିକ ବିଶ୍ୱାସଯୋଗ୍ୟ ହୋଇଯାଏ। ଏପରି ପରିସ୍ଥିତିରେ ଆମେ ସମସ୍ତେ ଏହା ମାଧ୍ୟମରେ ଆମ ଜୀବନର ରହସ୍ୟ ସମାଧାନ କରିପାରିବା ଏବଂ ଆଜି ଆମେ ଟାରଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କର ଭବିଷ୍ୟତ ଜାଣିବା ପାଇଁ ଏପରି କିଛି ସୁଯୋଗ ଆଣିଛୁ। ଏଥିପାଇଁ ଆପଣଙ୍କୁ 5ଟି କାର୍ଡ଼ ମଧ୍ୟରୁ ଗୋଟିଏ କାର୍ଡ଼ ବାଛିବାକୁ ହେବ। 1ରେ ଯଦି ଆପଣ ପ୍ରଥମ କାର୍ଡ଼ ବାଛିଛନ୍ତି, ତେବେ ଏହା ବହୁତ ଖାସ୍ ଅଟେ। ଏହି କାର୍ଡ଼ ଆପଣଙ୍କୁ ଜୀବନକୁ ଗମ୍ଭୀରତାର ସହିତ ଦେଖିବାକୁ କହୁଛି ଏବଂ ଆପଣଙ୍କ ଜୀବନର ସତ୍ୟ ଏବଂ ମିଥ୍ୟା ବିଷୟରେ ମଧ୍ୟ ଜାଣିବା ଆବଶ୍ୟକ। କାହା ଉପରେ ଅତିଶୀଘ୍ର ଏବଂ ଅଧିକ ବିଶ୍ୱାସ କରିବା ଉଚିତ ନୁହେଁ। ସବୁ ପରିସ୍ଥିତିକୁ କିମ୍ବା ଜିନିଷକୁ କେବଳ ବାହାରୁ ନୁହେଁ, ବରଂ ତାହାର ଗଭୀରତା ଭିତରକୁ ଯାଇ ଦେଖିବାକୁ ପଡ଼ିବ। 2ରେ ଯଦି ଆପଣ ଦ୍ୱିତୀୟ କାର୍ଡ଼କୁ ଚୟନ କରୁଛନ୍ତି, ତେବେ ଏହାର ଅର୍ଥ ଆପଣ ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ନିଡ଼ର ଭାବେ ସାମ୍ନା କରନ୍ତି। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ମଧ୍ୟ ଡରନ୍ତି ନାହିଁ। ସର୍ବଦା ସକାରାତ୍ମକ ଭାବ ରଖନ୍ତୁ ଏବଂ ଏହାଦ୍ୱାରା ଆପଣ ଜୀବନରେ ଅନେକ ଉନ୍ନତି କରିପାରିବେ। 3ରେ ଯଦି ଆପଣ ତୃତୀୟ କାର୍ଡ଼ ବାଛୁଛନ୍ତି, ତେବେ ଆପଣଙ୍କ ସହ ଉଭୟ ଭଲ ଓ ଖରାପ ହେବାର ସମ୍ଭାବନା ଥାଏ। ଏହି କାର୍ଡ଼ ଆପଣଙ୍କ ଅସାଧାରଣ ରଚନାତ୍ମକ କ୍ଷମତାକୁଳ ବାହାରକୁ ବାହାର କରିଥାଏ। ଏହି କାର୍ଡ଼ ନିଜ ସାଥୀ କିମ୍ବା ଅନ୍ୟ କାହା ପ୍ରତି ଈର୍ଷା ଭାବର ପ୍ରମାଣ ଦେଇଥାଏ, ଯାହା ଭବିଷ୍ୟତରେ ଯାଇ ବହୁତ ବଢ଼ିପାରେ। ଆଉ ମଧ୍ୟ କହିଥାଏ କି ଭବିଷ୍ୟତରେ ହେଉଥିବା କୌଣସି ଘଟଣାର ଅନୁଧ୍ୟାନ କରିବା ଉଚିତ। ଏହି କାର୍ଡ଼ ଦେଖାଣିଆ ଲୋକଙ୍କଠାରୁ ସାବଧାନ ରଖିବାରେ ସାହାଯ୍ୟ କରେ। ଏହି କାର୍ଡ଼ ଉଭୟ ଭଲ ଓ ଖରାପ ଖବର ଦେଇଥାଏ। 4ରେ ଚତୁର୍ଥ ନମ୍ବର କାର୍ଡ଼ ବାଛିଛନ୍ତି, ତେବେ ଆପଣଙ୍କ ଜୀବନରେ ଖରାପ ସମୟରେ ଶେଷ ହେବାକୁ ଯାଉଛି। ଆପଣଙ୍କ ବିଜେତାଙ୍କ ଭଳିଆ ସାମ୍ନାକୁ ଆସିବେ। ସୂର୍ଯ୍ୟଙ୍କ ଭଳିଆ ଆପଣଙ୍କ ଜୀବନ ଉଜ୍ଜ୍ୱଳିତ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଯେତେ ବି ଲଢ଼େଇ ଆପଣ ଲଢ଼େଇଛନ୍ତି, ଖାସ୍ କରିକି ଜୀବନରେ ଆପଣଙ୍କର ଅସୁବିଧା ଦୁଃଖର ଶେଷ ହୋଇଥାଏ। ଖୁସି ଆପଣଙ୍କ ଜୀବନରେ ପୁଣି ଫେରିଆସିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଧାର ହେବ। ଲମ୍ବା ଅପେକ୍ଷା ପରେ ଆପଣଙ୍କ ଜୀବନରେ ଖୁସି ଫେରିଆସିବ। ଲୁଚିଥିବା ଶତ୍ରୁ ପରାଜିତ ହେବେ। 5ରେ ପଞ୍ଚମରେ ହେଉଛି, ଆପଣ ଯଦି ପଞ୍ଚମ କାର୍ଡ଼ଟିକୁ ବାଛିଛନ୍ତି, ତେବେ ଏହା ଅନୁସାରେ ଆପଣ ଯେଉଁ ଚିନ୍ତାରେ ବୁଡ଼ି ରହିଛନ୍ତି ସେଠାରୁ ବାହାରକୁ ଆସି ବାସ୍ତବତାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ଜୀବନରେ ବହୁତ କିଛି ନୂତନ ପରିବର୍ତ୍ତନ ଆସିପାରେ। ଏବଂ ଏହି ପରିବର୍ତ୍ତନ ଯୋଗୁଁ ଆପଣ ନିଜ ଜୀବନରେ କିଛି ନୂଆ ଜିନିଷ ଶିକ୍ଷା କରିବେ ଏବଂ ନୂତନ ଜିନିଷରେ ପାଦ ରଖିବା ଏବଂ ନୂତନ କାର୍ଯ୍ୟ କରିବା ମଧ୍ୟ ଆବଶ୍ୟକ ଅଟେ।